ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ମାର୍କେଟ ଏଇଟା ବାହାରୁଛି। ଆଉ ମାର୍କେଟ ଯାଇଥିଲି ମୁଁ, କିଛି ମେଡ଼ିସିନ ଆଣିବାର ଥିଲା। ଏଇଟା ମେଡ଼ିସିନ ଦୋକାନ। ତାପରେ ଆମେ ଗଲୁ ସେ ମଟନ୍ ଦୋକାନ, ତ ଆମେ ଲେମ୍ ମଟନ୍ ନେଇକି ଆସିଲୁ। ଆଉ ଦେଖନ୍ତୁ, ମୁଁ ଲେମ୍ ମଟନ୍ ରୋଷେଇ କରୁଛି ଘରକୁ ଫେରି ଆସିଲା ପରେ। ତ ଏଇଟା ମୁଁ ଆଳୁ ପକାଇଦେଲି, ଆଳୁ ଫ୍ରାଏ କଲି। ଆଳୁ ଫ୍ରାଏ କଲା ପରେ କିଛି ମସଲା ଏଠି ନେଇଯାଇଛି। ଆଉ ଦୁଇ ପ୍ରକାର ମସଲା ମୁଁ ବନେଇଛି, ଗୋଟେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଟମାଟର, ତାପରେ ଆଉ ଗୋଟେ ଜାଗାରେ ପିଆଜ ପେଷ୍ଟ ନେଇଥିଲି। ଏଇଟା ଆଳୁ ମୋର ଫ୍ରାଏ ହେଇଗଲା। ଆଳୁ ଫ୍ରାଏ ହେଲା ପରେ ଏଇଟା ମୁଁ ଟିକେ ଗରମ ମସଲା ନେଇଥିଲି, ତାପରେ ଲଙ୍କା ନେଇଥିଲି, ତାକୁ ପକାଇଦେଲି। ତାପରେ କିଛି ପିଆଜ ପକାଇଦେଲି। ତାପରେ ମୋର ଯାବତୀୟ ଯେତିକି ମସଲା ଥିଲା, ମସଲା ଯାବତୀୟ ପକାଇକି ତାକୁ ମୁଁ ଟିକେ ସମୟ ପୁରା ଭଲ ଭାବରେ ଭାଜିଦେବି, ମାନେ ଫ୍ରାଏ କରିଦେବି। ତାପରେ ତାକୁ ଟିକେ ଭଲ ଭାବରେ କଷିବାକୁ ପଡ଼ିବ, କାହିଁକିନା ଟମାଟର ବି କିଛି ଦେଇଦେଲି। ଆଉ ଯେହେତୁ ଲେମ୍ପ କରିଟା ବହୁତ ଶୀଘ୍ର ହେଇଯାଏ ସେଇଟା, ମାନେ ମଟନ୍ଟା। ଏଠି କିଛି ଆଳୁ ମିଶାଇଦେଲି, ତାପରେ ତାକୁ କଷିବାକୁ ଦେବି। ତାପରେ ମୋର ଏଠି ଦେଖ, ମୁଁ ଫ୍ରାଏ ମୋର କରିସାରିଲା ପରେ ମୁଁ ଆଳୁଟାକୁ ଆଉ ଟିକେ କଷି ସାରିଲା ପରେ ଲେମ୍ ମଟନ୍ ଗୁଡ଼ାକ ପକାଇ ଦେଉଛି। ଆଉ ଲେମ୍ ମଟନ୍ ଗୁଡ଼ାକ ବହୁତ ଶୀଘ୍ର ହିଁ ତା'ର ଇଏ ହେଇଯାଏ, ମାନେ ସିଝିଯାଏ। ତ ଦେଖନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଯେତେ ବି ମାନେ ଯିଏ ବି ଖାଇଲେ ହଜମ ହେଇଯିବ। ଆଉ ସମୟ ଯେହେତୁ ବର୍ଷା ସିଜନ୍ ଚେଞ୍ଜ ଟାଇମ୍, ତ ସେ ଅନୁସାରେ ମୁଁ ତାକୁ ରେଡ଼ି କରିଥିଲି, ମାନେ ଗରମ ମସଲା ଦେଇକି ତାପରେ ତାକୁ କଷିଲି ଭଲ ଭାବରେ। ଆଉ ବହୁତ ହି ବହୁତ ନରମ ଆଉ ବହୁତ ଟେଷ୍ଟଫୁଲ୍ ବି। ଆଉ ଦେଖନ୍ତୁ, ମୁଁ ତାକୁ କଷୁଛି, ଭଲ ଭାବରେ କଷିଦେବି। ଏଇଟା କଷିଲା ପରେ ହିଁ, କଷିଲା ବେଳେ ହିଁ ହେଇଯାଏ ପ୍ରାୟ। ତ ଏଇଠି ମୁଁ କଷି ଭଲରେ କଷିକି ତାକୁ ଟିକେ ଢାଙ୍କିଦେଲି କିଛି ସମୟ ପାଇଁ। ଏଠି ଆମର ବର୍ଷାରେ ଦେଖନ୍ତୁ କେମିତି ସବୁ ଗଛ ଗୁଡ଼ାକ, ମାନେ ପୁରା ଚାରିଆଡ଼େ ବହୁତ ହି ଗଛ ହେଇଯାଇଛି। ତ ବର୍ଷାରେ ସେଗୁଡ଼ାକ ମାନେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କରିଟା ମୋର ପ୍ରାୟ ସିଝି ଫୁଟିଗଲା, ତାପରେ ବହୁତ ଶୀଘ୍ର ହିଁ ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟଫୁଲ୍ ଲାଗୁଥିଲା। ଆପଣମାନଙ୍କୁ ଆଜି ମୁଁ ଲେମ୍ପ କରି ମଟନ୍ଟା ହିଁ ସେୟାର କରିଛି ଫ୍ରେଣ୍ଡ, ନିଶ୍ଚୟ ଦେଖିନେବ। ଆଉ ବହୁତ ହି ଟେଷ୍ଟଫୁଲ୍, ଆପଣମାନେ ବି କରିକି ଏମିତି ଖାଇପାରିବେ। ରହୁଛି।